ମୁଁ ଆଶା କରେ କି ଶୁଭ ସକାଳର ଏହି ମୋର ବାର୍ତ୍ତା ଦିନର ଆରମ୍ଭରେ ଆପଣମାନଙ୍କ ମୁହଁରେ ଏକ ସୁନ୍ଦର ହସ ଆଣିଦେବା ସହିତ ଆପଣମାନଙ୍କର ଦିନଟି ଭଲରେ କଟିବ। ଭାଇ ଓ ଭଉଣୀ ମଧ୍ୟରେ ଏକ ଖାସ୍ କଥା ଅଛି ଯେ ସେମାନେ ପରସ୍ପର ମଧ୍ୟରେ ଯେତେ ଝଗଡ଼ା ଲାଗିଥାନ୍ତି ସେତେ ସେମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ରହିବା ସହିତ ପରସ୍ପର କଥା ମଧ୍ୟ ଚିନ୍ତା କରିଥାନ୍ତି। ଯେକୌଣସି ବଡ଼ ଭଉଣୀ ସବୁବେଳେ ନିଜର ସାନ ଭାଇ ଓ ଭଉଣୀମାନଙ୍କୁ ଜୀବନର ଚଲାପଥରେ ଆଗକୁ ଯିବାକୁ ଉତ୍ସାହିତ କରନ୍ତି। ମା ପରେ ଯଦି କେହି ଆମ ମନ କଥା ବୁଝିପାରନ୍ତି ସେ ଆମର ବଡ଼ ଭଉଣୀ ଅଟନ୍ତି। ଯେତେବେଳେ ଭଉଣୀ ବାହା ହୋଇ ଚାଲିଯାଏ ସେତେବେଳେ ସବୁଠାରୁ ଭାଇ ତାର ଏକା ହୋଇଯାଇଥାଏ ଏବଂ ଏହା ସହିତ ଭଉଣୀର ବିତି ଯାଇଥିବା ସ୍ନେହ ଓ ଶ୍ରଦ୍ଧାକୁ ମନେ ପକାଇ ଏକା ମନ ଦୁଃଖ କରି ବସେ। ଭଗବାନଙ୍କର ଏପରି ଆଶୀର୍ବାଦ ଜଣେ ଭଉଣୀ ହିଁ ଯିଏକି ଭଉଣୀରୁ ମା'ର ଭୂମିକା ତୁଲାଇ ପାରିବ ଏବଂ ଏହାକୁ ସେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଏ ଦାୟିତ୍ୱକୁ ଲିଭାଇ ପାରିବ। ଗାଳି କରେ, ସ୍ନେହ ବି କରେ ଓ ସବୁଠାରୁ ଅଧିକ ଯଦି କିଏ ଦୁନିଆରେ ଭଲ ପାଉଥାଏ ତାହେଲେ ସେ ସୁନ୍ଦର ଶବ୍ଦଟି ହେଉଛି ତାର ଭଉଣୀ। ଭଉଣୀର ସମ୍ପର୍କ ହେଉଛି ଏକ ମୂଲ୍ୟବାନ ସମ୍ପର୍କ ଯାହାକି ଜୀବନରେ ସମସ୍ତ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ଥାଏ। ଆଉ ଯଦି ଭଉଣୀ ନଥାଏ ତେବେ ଜୀବନ ଏକ ଅସମ୍ପୂର୍ଣ୍ଣ ପରି ଅନୁଭବ ହୋଇଥାଏ। ଭଉଣୀ ଠାରୁ ଭଲ ସାଙ୍ଗ ଏ ଦୁନିଆରେ ଆଉ କେହି ନାହାନ୍ତି, ଆଉ ସତରେ ଖୋଜିଲେ ମଧ୍ୟ ମିଳିବେ ନାହିଁ। ଭଉଣୀ ସବୁବେଳେ ଭାଇର ସମସ୍ତ ଆବଶ୍ୟକତାକୁ ପୂରଣ କରିବାକୁ ଚାହୁଁଥାନ୍ତି କାରଣ ଏକ ମା'ର ଅଭାବକୁ କେବେ ଅନୁଭବ କରିବାକୁ ଦିଅନ୍ତି ନାହିଁ। ଏକ ବଡ଼ ଭଉଣୀ ଆମକୁ ମା ପରି ସ୍ନେହ ଓ ଶ୍ରଦ୍ଧା କରିବା ସହିତ ମଧ୍ୟ ବାପାଙ୍କ ପରି ଆକଟ କରିଥାନ୍ତି। ପ୍ରତିଟି ସୁଖ ଓ ଦୁଃଖରେ ଭଉଣୀ ସବୁବେଳେ ହସ ବାଣ୍ଟିବା ଓ ଲୁହ ପୋଛିବା ପାଇଁ ପ୍ରସ୍ତୁତ ଥାଏ। ଗୋଟିଏ ଭଉଣୀ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସୁନ୍ଦର ଉପହାର ପ୍ରତିଟି ଭାଇମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଜଣେ ବଡ଼ କିମ୍ବା ସାନ ଭଉଣୀ ଅଛି ତ ହେଲେ ଜାଣନ୍ତୁ ଯେ ଆପଣ ଜଣେ ବାସ୍ତବରେ ବହୁତ ଭାଗ୍ୟବାନ ବ୍ୟକ୍ତି ଅଟନ୍ତି। ଜଣେ ପୁଅ ପାଖରେ କିଛି ଥାଉ ବା ନଥାଉ ହେଲେ ଯଦି ଗୋଟିଏ ସାନ ଭଉଣୀ ଥିବ ତାହେଲେ ତାର ଜୀବନ ଖୁସିରେ କଟିଯାଏ। ଏ ଦୁନିଆରେ ବହୁତ ହିରୋ ଅଛନ୍ତି କିନ୍ତୁ ଏକ ଭଉଣୀ ପାଇଁ ତାର ଭାଇ ହିଁ ହିରୋ ହୋଇଥାଏ। ବନ୍ଧୁଗଣ, ବାର୍ତ୍ତା ଗୁଡ଼ିକ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ ଏବଂ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ନମସ୍କାର। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଏବଂ ଶୁଭେଚ୍ଛା। ଓମ୍ ନମଃ ଶିବାୟ।